मो ना भानुमती नायक मुई ओडिशा प्रगति दल रे पाद देइछे जेहेतु आघेबा पई आज्ञा कौन लक्ष्य नहीं कि आप आगे लक्ष्य नहीं जो मद निवारणटा केमिति दूरेइबो बहुत कष्ट पाउछनि नारी माने पाउछन्ति पुरुष मानको बुझेले बि सि बुझु नाहन्ति केमिति आमे तांको बुझेइबा तांको पाखरे पहुँचिबा पछरे रही जाउछनि समस्त भोट पाउछनि सत कथा किन्तु जो दुखटा लोकंकर पछरे रहउछि के जानि पारु नाही से दुखटाको आमे केमिति नबा मद निवारण केमिति छाडिबा पई तांको केमिति उपदेश दबा से जिनसटा कौन करिले हबो एमति हे के बहुत कष्ट पाउछनि नारी माने मद निवारण समाज रु आप रोकी पारे आप रोक पारुनु किंतु निजे जदि से किसी बुझे पाइल से रोकी पारे से भल कथ सी बुझा दरकार मैंने आम बुझेवाक चाहेमु जेहेतु गोटे नारी कहीं सब बड़े रोचे भितर कहीं कादुची नारी टे परिचय दिं जनजय रोहिदास ओडिशा पर दल सभापति ଭାବରେ କାର୍ଯ୍ୟ କରୁଅଛି। ସାର୍ ଆଜି କ'ଣ କହିବେ, ଆଜି ପଖାଳ ଦିବସ ଉପଲକ୍ଷେ ଆଜି ଆପଣଙ୍କର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଆଜି ସମଗ୍ର ଓଡ଼ିଶା ପଖାଳ ଦିବସ ପାଳନ କରୁଥିବା ସମୟରେ ସମସ୍ତ ଓଡ଼ିଶାବାସୀଙ୍କୁ ଓଡ଼ିଶା ପ୍ରଗତ ଦଳ ତରଫରୁ ଶୁଭେଚ୍ଛା ଅଭିନନ୍ଦନ। ଆଉ ଏଇ ଐତିହାସିକ ଦିନରେ ଓଡ଼ିଶା ପ୍ରଗତ ଦଳର ଷଷ୍ଠତମ ପ୍ରତିଷ୍ଠା ଦିବସ ଆମେ ଓଡ଼ିଶା ପ୍ରଗତ ଦଳ ତରଫରୁ ପାଳନ କରୁଛୁ, ଯେଉଁଟାକି ଆଗାମୀ ନିର୍ବାଚନ ଯେଉଁ ସାଧାରଣ ନିର୍ବାଚନ ଅଛି ତାର ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରି ବର୍ତ୍ତମାନ ଦଳ ନିଷ୍ପତ୍ତି ନେଇଛି ଓଡ଼ିଶା ପ୍ରଗତ ଦଳ ଯେ ଓଡ଼ିଶାରେ 147 ବିଧାନସଭା ଆଉ 21 ଲୋକସଭା ସବୁ ପ୍ରାର୍ଥୀ ଓଡ଼ିଶା ପ୍ରଗତ ଦଳ ତାର ମଇଦାନକୁ ଓହ୍ଲାଇବ ପ୍ରାର୍ଥୀ ଓହ୍ଲାଇବ। ଆଜ୍ଞା, ଓଡ଼ିଶା ପ୍ରଗତି ଦଳ ସମସ୍ତଙ୍କ ଟକ୍କର ଦେଇକି ନିଶ୍ଚୟ ଆଗକୁ ଆସିବ ବୋଲି ଆପଣ କେତେ ଦୃଢ଼ ଆଶା ରଖିବେ? ନିହାତି ଭାବରେ ଦେଖନ୍ତୁ, ଆଜି ଯେଉଁ ଯିଏ ଶାସନ ସତ୍ତାରେ ଅଛନ୍ତି ଓଡ଼ିଶାବାସୀ ତ୍ରସ୍ତ ହୋଇଗଲେଣି ଯେ ମା' ଭଉଣୀମାନେ ଓଡ଼ିଶାର ସବୁ ମା' ଭଉଣୀ ଗୁଡ଼ାକ ଘରେ ସମସ୍ତଙ୍କର ଝଗଡ଼ା ଲାଗି ରହିଛି। କ'ଣ ପାଇଁ ଝଗଡ଼ା? କାରଣ ହେଉଛି ମଦ। ସବୁ ପରିବାରକୁ ଆଜି ତଳି ତଳାନ୍ତର କାରଣ ହେଉଛି ମଦ। ଏଇ ନିଶା ନିବାରଣକୁ ଆମେ ଆଖି ଆଗରେ ରଖି ଆଗାମୀ ଦିନରେ ଏ ଓଡ଼ିଶାର ଯେଉଁ ସାଧାରଣ ନିର୍ବାଚନ ଅଛି ମୁଖ୍ୟ ମୁଦ୍ଦା ଆମେ ମଦ ଉପରେ ନେଇକି ଆରମ୍ଭ କରିବୁ ଆମର ଅଭିଯାନ। ବାର୍ଷିକ ଉତ୍ସବ ଆଜି ମାର୍ଚ୍ଚ 20 ଓଡ଼ିଶାର ଗୋଟେ ବଡ଼ ପର୍ବ କୁହାଯାଉଥିବା ପଖାଳ ଦିବସ ସମଗ୍ର ଓଡ଼ିଶା ପାଳନ କରୁଥିବା ସମୟରେ ଏଇ ଓଡ଼ିଶା ପ୍ରଗତ ଦଳର ଠିକ 2018 ମସିହାରେ ଆମ ଓଡ଼ିଶା ପ୍ରଗତ ଦଳ ଆମେ ନୂଆ ସ୍ଥାପନ କରିଥିଲୁ। ସ୍ଥାପନ କରିବାର ଆଜି 6ଷ୍ଠ ବର୍ଷ ବିତି ଯାଇଛି। 6 ବର୍ଷ ପାଳନ ସମୟରେ ଆଜି ଓଡ଼ିଶାରେ ସାଧାରଣ ନିର୍ବାଚନ ମଧ୍ୟ ଆସିଯାଇଛି, ଯେଉଁଟାକି ବଡ଼ କଣ୍ଡକ୍ଟ ମଧ୍ୟ ଲାଗିଯାଇଛି। ଆଜି ଆମେ 6ଷ୍ଠ ଦିବସ ପାଳନ ଉପଲକ୍ଷେ କିଛି ମିଡ଼ିଆ ବନ୍ଧୁ